ବୁଢ଼ା ଶଙ୍ଖାରୀ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କେତେବେଳେକେ ବୁଢ଼ା ମୁହଁ ଫିଟାଇ କହିଲା, ମା, କି ଶଙ୍ଖା ନବୁ ନେ। ବୋହୂଟି ନାଜ ଛାଡ଼ି ଦେଇ କହିଲା, ଆସମାନ୍ ତାରା ଶଙ୍ଖା ଅଛି। ଓଃ, ଏଡ଼େ ମିଠା କଥା! ଏପରି କଥା ତ କେହି କେବେ କହିନାହିଁ। ବୁଢ଼ାର କାନରେ ସେ ସ୍ୱରଟା ଥରକୁ ଥର ବାଜିବାକୁ ଲାଗିଲା। ବୁଢ଼ା କହିଲା, ନା ମା, ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛାମାଳିଆ, ଚୂନ ଟିପି ଏଇସବୁ ଅଛି। ଏଇଥିରୁ ଯାହା ନେବୁ ନେ ମା। ଆସମାନ୍ ତାରା ତିଆରି ହେଲେ ମୁଁ ଆଣିଦେବି। ଏହାର କିଛି ମାସ ପରେ ସାଆନ୍ତାଣୀ ଦାସୀକୁ କହିଲେ, ଯା ବୋହୂକୁ ଡାକିଦେ। ଦାସୀ ଚାଲିଗଲା। କିଛି କ୍ଷଣ ପରେ ବୋହୂ ଆସି ଦୁଆର ପାଖେ ଛିଡ଼ା ହେଲା। ସେଇଠି ସେ ସବୁଦିନ ଛିଡ଼ା ହୁଏ। ଆସିଲା ବେଳକୁ ଝୁମୁରୁ ଝୁମୁରୁ ହୋଇ ଚାଲିଆସେ। ଛିଡ଼ା ହୋଇ ବୁଢ଼ାକୁ ଟିକିଏ ଚାହିଁଦିଏ। ଆଜି ନିଶବ୍ଦରେ ଆସି ଛିଡ଼ା ହେଲା। ସେ 4 ଆଙ୍ଗୁଳି ଲେଖାଏଁ ନାଲି ତହଁରି ଶାଢ଼ି ନାହିଁ କି କୁମ୍ଭ କିନାରୀ ଦକ୍ଷିଣୀ ପାଟ ନାହିଁ। ଗୋଡ଼ ଦିଟା ଲଙ୍ଗଳା। ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା। ବୁଢ଼ାର ଦେହ ଥରି ଉଠିଲା। ମୁଣ୍ଡ ଘୂରିଗଲା। ବୁଢ଼ା ଆଖି ବୁଜି ପକେଇଲା। ପୁଣି ଚାହିଁଦେଲା ବେଳକୁ ତା'ର ସେହି ହାତଟି ଦିଶିଗଲା। ହାତରେ କିଛି ନାହିଁ। ବୁଢ଼ା ଭୋ କରି ରଡ଼ି କରି ଉଠିଲା। ବୋହୂଟି ଫେରି ପଡ଼ି ଚାଲିଗଲା। ବୁଢ଼ା କହିଲା, ମା ଲୋ, ମୁଁ ନ ମଲି କାହିଁକି ତତେ ଦେଖିବାକୁ ଆସିଲି? ଏଇଟା ଦେଖିବା ଲାଗି ନା ଲୋ ମା। ବୁଢ଼ା ଆଉ କହିପାରିଲା ନାହିଁ। ଗାମୁଛାରୁ ତା'ର ବଡ଼ ଯତ୍ନର ବଡ଼ ସରଧାର ଶଙ୍ଖା ମୁଠିକ ଫିଟେଇ ପକା ବାହାରେ କଚାଡ଼ି ଦେଲା। ଶଙ୍ଖା ମୁଠାକ ଯାକ ଚୂନା ହୋଇଗଲା। ତହୁଁ ସେ ଏକମୁହାଁ ହୋଇ ଫେରି ଚାଲିଗଲା। ଦାସୀ ଓ ଶାଶୁ ଭୋ କରି ରଡ଼ି କରି ଉଠିଲେ। କାନ୍ତକବି ମହାପାତ୍ରଙ୍କର ବୁଢ଼ା ଶଙ୍ଖାରୀ ଗଳ୍ପର କିୟତ୍ ଅଂଶ।